ତୁମକୁ ଜଣା ଅଛି, ଏକ ସହର ଯୋଉଠି ରତ୍ନ ସମ୍ପଦ ଏବଂ ଅନେକ ପ୍ରାକୃତିକ ଉପାୟ ଥିଲା, ସେ ସହର ଆଜି ଗରିବ ରାଜ୍ୟ ଶ୍ରେଣୀରେ ଗଣାଯାଉଛି। କେତେକ ସ୍ଥାନରେ ଲୋକମାନେ କେବଳ 2 ମୁଠା ଚାଉଳ ପାଉନାହାନ୍ତି, ନା ପାଉଛନ୍ତି କିଛି ସ୍ୱାସ୍ଥ୍ୟ ସେବା। ଓଡ଼ିଶାରେ ପରିବର୍ତ୍ତନ କାହିଁକି ଆସୁନି? କଣ ଏହାର କାରଣ ଗୋଷ୍ଠୀତ ଅର୍ଥନୀତି, ନା ଏହାର କାରଣ ଆଉ କିଛି? କାହିଁକି ଯାଉଛନ୍ତି ଓଡ଼ିଶାର ଯୁବକମାନେ ଅନ୍ୟ ସହର କିମ୍ବା ଦେଶକୁ ଏକ ସାମାନ୍ୟ ଜୀବନ ବଞ୍ଚିବା ପାଇଁ? ହେଲେ ଆଜି ଏକ ଏମିତି ଯୋଜନା ଉପରେ କଥା ହେବା, ଯାହାଦ୍ୱାରା ଓଡ଼ିଶା ସମ୍ପୂର୍ଣ୍ଣ ରୂପରେ ବଦଳିଯିବ ଏବଂ ଓଡ଼ିଶାର ସମ୍ପୂର୍ଣ୍ଣ ରୂପାନ୍ତରଣ ହୋଇଯିବ। ହସିବ ଓଡ଼ିଶା ଆଉ ଖେଳିବ ଓଡ଼ିଶାର ଖୁସିମୟ ଭବିଷ୍ୟତ। ନମସ୍କାର ସାଙ୍ଗମାନେ, ମୁଁ ଆଶିଷ ଆପଣଙ୍କୁ ସ୍ୱାଗତ କରୁଛି ଏକ ବହୁତ ହି ଇମ୍ପୋର୍ଟାଣ୍ଟ ଭିଡିଓରେ, ଯୋଉ ଭିଡିଓ ଦ୍ୱାରା ଆପଣମାନେ ଜାଣିବାକୁ ପାଇବେ ଯେ ଏକ ଏମିତି ଯୋଜନା ବିଷୟରେ, ଯାହା ଦ୍ୱାରା ଓଡ଼ିଶା ସମ୍ପୂର୍ଣ୍ଣ ରୂପରେ ରୂପାନ୍ତରଣ ହୋଇଯିବ ଏବଂ ଆମେ ଭାବୁଥିବା ଅନୁସାରେ ଏକ ସମ୍ପୂର୍ଣ୍ଣ ଡେଭଲପଡ ରାଜ୍ୟ ଭାବରେ ଗଣାଯିବ ଏବଂ ଓଡ଼ିଶାର ଅର୍ଥନୀତି ମଧ୍ୟ ବହୁ ଉପରକୁ ଯିବାର ସମ୍ଭାବନା ଅଛି କେବଳ ଏହି ଯୋଜନାରେ। ଆପଣମାନେ ଏହି ଯୋଜନା ବିଷୟରେ ସମ୍ପୂର୍ଣ୍ଣ ଭାବରେ ଜାଣିବା ପାଇଁ ଏହି ଭିଡିଓକୁ ସମ୍ପୂର୍ଣ୍ଣ ରୂପରେ ଦେଖନ୍ତୁ। ଆଜି ଆମେ ଜାଣିବା ଟ୍ରାଇସିଟି ଯୋଜନା ବିଷୟରେ। ଏହି ଯୋଜନା କିପରି ଏହି ଅବସ୍ଥାକୁ ପରିବର୍ତ୍ତନ କରିବ? କେଉଁ ନୂଆ ଉଦ୍ୟୋଗ ଏବଂ ଇନଫ୍ରାଷ୍ଟ୍ରକ୍ଚର ଉପରେ କାର୍ଯ୍ୟକାରୀ ହେବ ଏହି ଯୋଜନା? କେଉଁମାନେ ଏହି ଯୋଜନାରେ ଅଧିକା ଲାଭବାନ ହେବେ? କଣ ଗରିବ ଲୋକମାନେ ମଧ୍ୟ ଏହି ଯୋଜନାରେ ଲାଭବାନ ହେବେ? ମନରେ ଥିବା ସବୁ ପ୍ରଶ୍ନର ଉତ୍ତର ଜାଣିବା ପାଇଁ ଭିଡିଓଟିକୁ ଫୁଲ ୱାଚ୍ କରନ୍ତୁ। ତିନୋଟି ସହର, ଗୋଟିଏ ସ୍ୱପ୍ନ। କଟକର ଐତିହାସିକ ଭୂମି, ଭୁବନେଶ୍ୱରର ଆଧୁନିକ ମହିମା ଏବଂ ପୁରୀର ଧାର୍ମିକ ଶୋଭା, ଏହାକୁ ସମଗ୍ର ନକ୍ସାରେ ଗଢିବାର ଏହାର ସ୍ୱପ୍ନ। ପ୍ରଥମେ ଜାଣିବା ଗମନାଗମନର ପରିବର୍ତ୍ତନ କିପରି ଓଡ଼ିଶାର ଲୋକମାନଙ୍କ ପାଇଁ ଫଳପ୍ରଦ ହେବ। ମେଟ୍ରୋ ରେଲ ସେବା ଆରମ୍ଭ କରାଯାଇ ଏହି ତିନି ସହରକୁ ଯୋଡ଼ାଯିବ ଏବଂ କୋଷ୍ଟାଲ ହାଇୱେର ନିର୍ମାଣ କରାଯାଇ ଗମନାଗମନକୁ ଅତି ସରଳରେ ପରିଣତ କରାଯିବ। ଏହା ଦ୍ୱାରା ଓଡ଼ିଶାରେ ବସବାସୀ ଅତି ସୁବିଧାରେ ଗମନାଗମନ କରିବେ। ହେଲେ ଓଡ଼ିଶାରେ ବଢି ଚାଲୁଥିବା ଆକ୍ସିଡେଣ୍ଟର ହାର, ପ୍ରତି ବର୍ଷକୁ 5000ରୁ ଅଧିକା ମୃତ୍ୟୁ ଏବଂ 10,000ରୁ ଅଧିକା ଆହତ, ଏହାକୁ କେମିତି କଣ୍ଟ୍ରୋଲ କରିବ ଆମ ସରକାର? ଏଥିପାଇଁ ଆମ ସରକାର ଡିଜିଟାଲ ଟ୍ରାଫିକ ସିଷ୍ଟମ ଲାଗୁ କରିବେ। ଏହା ଦ୍ୱାରା ଏକ ଫାଇନର ପ୍ରେସର ଲୋକମାନଙ୍କ ଉପରେ ରହିବ, ଯାହା ଦ୍ୱାରା ଆକ୍ସିଡେଣ୍ଟର ହାର ବହୁତ ହ୍ରାସ ପାଇଯିବ। ହେଲେ ପୁରୀକୁ କିପରି ଦେଖିବେ ଆମ ସରକାର? ହଁ, ପୁରୀରେ ଥିବା ଜଗନ୍ନାଥ ମନ୍ଦିରକୁ ବିଶ୍ୱ ଗନ୍ତବ୍ୟ ରୂପେ ପ୍ରଚାର କରାଯିବ। ହେଲେ ବଢି ଚାଲିଥିବା ଟେମ୍ପରେଚର ଏବଂ ଦୂଷିତ ଜଳବାୟୁ ଏବଂ ମାଡ଼ି ଆସୁଥିବା ଅନେକ ପ୍ରକାରର ବାତ୍ୟାକୁ କିପରି ସାମ୍ନା କରିବା ଆମ ସରକାର? ହଁ, ସହରମାନଙ୍କରେ ବୃକ୍ଷରୋପଣ କରାଯିବ, ଯାହା ଦ୍ୱାରା ଜଳବାୟୁରେ ବହୁ ପରିବର୍ତ୍ତନ ଦେଖାଯିବ ଏବଂ ଫ୍ଲଡ୍ ମ୍ୟାନେଜମେଣ୍ଟ ସିଷ୍ଟମକୁ ଆହୁରି ଷ୍ଟ୍ରଙ୍ଗ କରାଯିବ, ଯାହା ଦ୍ୱାରା ମାଡ଼ି ଆସୁଥିବା ବାତ୍ୟାକୁ ଅତି ସରଳ ଭାବରେ ସାମ୍ନା କରିହେବ। ଯଦି ଏତେ ସାରା ବିଷୟ ଉପରେ ଧ୍ୟାନ ଦେଉଛନ୍ତି ଆମ ସରକାର, ସ୍ୱାସ୍ଥ୍ୟ ଏବଂ ଶିକ୍ଷାକୁ ଭୁଲା ଯାଇପାରେ କିପରି? ସ୍ୱାସ୍ଥ୍ୟ ପାଇଁ ଏକ ରିଜିନାଲ ହେଲ୍ଥ କେନ୍ଦ୍ରର ପ୍ରସ୍ତୁତି ହେବ, ଯାହା ତିନି ସହରକୁ ଏକା ସାଙ୍ଗରେ ସେବା ଯୋଗାଇ ଦେବ ଏବଂ ଶିକ୍ଷାକୁ ଏକ ଡିଜିଟାଲ ରୂପ ପ୍ରଦାନ କରାଯିବ, ଯାହା ଦ୍ୱାରା ଶିକ୍ଷା ଗ୍ରହଣ କରିବା ଅତି ସରଳ ହୋଇଯିବ ଏବଂ ଗ୍ରାମାଞ୍ଚଳରେ ଥିବା ଗରିବ ଶ୍ରେଣୀ ପିଲାମାନଙ୍କ ଶିକ୍ଷା ଉପରେ ଅଧିକା ଗୁରୁତ୍ୱ ଦିଆଯିବ। ମୁଖ୍ୟ ବିଷୟ, ଭୁବନେଶ୍ୱରରେ IT park ଏବଂ ଟେକ୍ନୋଲୋଜି ହବ୍ର ପ୍ରସ୍ତୁତି କରାଯିବ, ଯାହା ଓଡ଼ିଶାର ଅର୍ଥନୀତିରେ ବହୁ ବିକାଶ ଆଣିବା ସହିତ ଓଡ଼ିଶାର ବହୁ ଯୁବ ଏବଂ ଯୁବତୀମାନଙ୍କ ପାଇଁ ଏକ ରୋଜଗାରର ରାସ୍ତା ଖୋଲିଦେବ। ଓଡ଼ିଶାର ଟ୍ରାଇସିଟି ଯୋଜନା କେବଳ ତିନୋଟି ସହର ଯୋଡ଼ିବା ମାତ୍ର ନୁହଁ, ଏହା ଏକ ନୂତନ ଆଶା ଏବଂ ନୂତନ ଭବିଷ୍ୟତର ପ୍ରାରମ୍ଭ। ତ ଏହା ଥିଲା ଟ୍ରାଇସିଟି ଯୋଜନା ବିଷୟରେ ସମ୍ପୂର୍ଣ୍ଣ ତଥ୍ୟ। ଆପଣମାନଙ୍କୁ କଣ ଲାଗୁଛି, ଏହି ଯୋଜନା ସମ୍ପୂର୍ଣ୍ଣ ରୂପେ ସଫଳ ହେବ ନା ନାହିଁ? କମେଣ୍ଟରେ ନିଶ୍ଚୟ ଜଣାନ୍ତୁ ଏବଂ ଏହି ଭିଡିଓ ଆପଣମାନଙ୍କୁ କେମିତି ଲାଗିଲା, ଆପଣମାନେ ନିଶ୍ଚୟ କମେଣ୍ଟରେ ଜଣାନ୍ତୁ। ଏହି ଭିଡିଓକୁ ଆପଣମାନଙ୍କ ଫ୍ରେଣ୍ଡସ୍, ଭାଇ ଭଉଣୀ ସମସ୍ତଙ୍କ ସହ ସେୟାର କରନ୍ତୁ, ଯାହାଦ୍ୱାରା ସେମାନଙ୍କୁ ମଧ୍ୟ ଇନଫର୍ମେସନ ମିଳୁ କି ଆମ ଓଡ଼ିଶାରେ କିପରି ପରିବର୍ତ୍ତନ ଆସିବ।